ମୋତେ ମାରିଦେବାକୁ ଧମକ ଦେଉଛନ୍ତି ମୁଁ କହିଲି କାଲି ତ ଭାଇ ଯାଇକି ସକାଳୁ ନେଇ ଆସିବେ ଯିବେ କାଲି ସକାଳେ ରାତି ପାଇଲେ ପଠେଇବି ଏତେ ରାତିରେ କେହି ଯିବା ଯାଇପାରିବେନି କହିଲେ ସିଏ ସକାଳ ହେଇନି ରାତିରେ କେତେବେଳେ ମରିଛି ଜାଣିନୁ ଆମେ ସେମାନେ ଖବର ଦେଇନାହାନ୍ତି ଅନ୍ୟମାନଙ୍କଠୁ ଆମେ ଖବର ପାଇକି ଆସି କ'ଣ ଆପଣଙ୍କର କ'ଣ ସନ୍ଦେହ ହେଉଛି ସନ୍ଦେହ ହେଉଛି ସେମାନେ ମାରିକି ଟାଙ୍ଗି ଦେଇଛନ୍ତି ସମ୍ପୃକ୍ତ ତା ନଣନ୍ଦ ଅଛି ଶାଶୁ ଅଛି ଶ୍ୱଶୁର ଅଛନ୍ତି ସ୍ୱାମୀ ଅଛି କ'ଣ ଏଇଟା ପୂର୍ବରୁ ଏଇଭଳିଆ ଝଗଡ଼ା ପୂର୍ବରୁ 4 ବର୍ଷ ହେଲା ବାହାଘର ପୂର୍ବରୁ ସବୁବେଳେ ଏମିତି ଝଗଡ଼ା ଲାଗିଲା ଝଗଡ଼ା ହୁଏ ତାଙ୍କର ସବୁବେଳେ ସେମାନେ ତାକୁ କାଳି ବୋଲି ଯୌତୁକ ଆଣେ ବୋଲି ସବୁବେଳେ ବାହାଘର ପଡ଼ିକି ପ୍ରସ୍ତାବ ପଡ଼ିଥିଲା ତ ତାହେଲେ କ'ଣ ପାଇଁ ଅଭିଯୋଗ ଆସେ ତାଙ୍କର ସେମାନେ ସବୁବେଳେ ତାକୁ ତା ଶାଶୁ କାଳି କରିକି ଝଗଡ଼ା ଦିଏ ତା'ର ପିଲାପିଲି ହେଇନଥିଲେ ସେଥିପାଇଁ ବିଭିନ୍ନ ପ୍ରକାର ଆଳ ଦେଖେଇକି ସେମାନେ ଝଗଡ଼ା କରିକି ତାକୁ ମାରପିଟ କରନ୍ତି ବାପ ଘରକୁ ପଠେଇ ଦିଅନ୍ତି ସେ ପୁଣି ବାପ ଘରୁ ଆସିଲା ପରେ ପୁଣି ମାରପିଟ କରନ୍ତି ଖାଇବାକୁ ହଇରାଣ କରନ୍ତି ସେ ତାକୁ ବୋଉର ମାନ୍ୟତା ଦେଇନଥିଲେ ସେ ଘରେ ରୋଷେଇ କରି ଖାଇବାକୁ କେବେ କାହାକୁ ଶାଶୁ ଶ୍ୱଶୁରର ସେବା କରିନି ତାକୁ ହାତ ଟେକାରେ ରଖିଥିଲେ ସେମାନେ ମାରିଦେଇଛନ୍ତି ସେମାନେ